नमस्कार अपडेट 3 को स्वागत करछु मु रश्मिता प्रथमे नजर पकाइबा आज रो हेडलाइन्स उपरे राज्य रे 4180 कोरोना आक्रांत चिन्हट खोर्धारु सर्वाधिक 688 जण 13 जण कोरोना आक्रांतक मृत्यु राजधानी पुणि जबत हला गंजे भुवनेश्वर भरतपुर बस्तीरु जबत होईछि 85 किलो गंजे सह बोलेरो स्वतंत्र चांबर करी हेउथिला चालान बन्या पर एबे बरगढ़ जिले में देखा देछि पुणि रोग पोक आतंक रोग पोक वृद्धि पाउथबारु चासी को चिंता बढ़ी जाइछि सरकारक सहायतारे चासी कटक भुवनेश्वर कड़ाकड़ी हला चेकिंग कोविड नियम उल्लंघनकारी को उपरे कमिश्नरेट पुलिस रो कार्यनुष्ठान आदे हला जरिमाना सील हला दुकान को भी नियम पालन पई पुलिस कमिश्नर को अपील दाना बांधुची आउ एक लघुचाप आसंता 20 तारीख बेलू उत्तर पूर्व बंगोपसगर में लघुचाप सृष्टि होबार संभावना यह प्रभाव में राज्य में आसंता 21-22 तारीख में होइपरे अधिक वर्षा वर्तमान संपूर्ण खबर राज्य में आउ 4180 कोरोना आक्रांत चिन्हट होती या मध्य 2466 संगरोध केन्द्र चिन्हट होता बेले 1714 जन स्थानीय अंचल चिन्हट होतीपर आज खोर्धार सर्वाधिक 688 जन चिन्हट होती आज राज्य में 13 जन कोरोना आक्रांत मृत्यु होतीपर कटक्रु 492 अनुगुल 155 बालेश्वर 133 बरगढ़ 100 भद्रकु 81 बलांगीरु 73 बौद्ध 56 देवगढ़ 10 ढेंकानाल 76 गजपति 25 गंजाम 58 जगत सिंहपुर 123 जाजपुर 184 झारसुगुड़ 83 कलाहांडी 67 कंधमाल 77 केन्द्रापड़ 121 केन्दुझर 73 कोरापुट 99 मालकानगिरी 53 मयूरभंज 163 नवरंगपुर 73 नयागढ़ 54 नुआपड़ 54 पुरी 166 रायगढ़ 160 संबलपुर 127 सोनपुर 62 सुंदरगढ़ 166 स्टेट पोल 337 रही यहसह राज्य में कोरोना आक्रांत संख्या 171,341 पहुंची से 133,466 जन सुस्थ हो घर को फेर 37,140 सक्रिय रही राजधानी धारण में सफे कर्मचारी राजभवन निकट में समस्ते बस धारण में गोटे दाबी आमको मिलू दरमा और कोरोना सुरक्षा पर सुरक्षा किट धारण में बस प्राय 60 अधिक महिला और पुरुष कर्मचारी बीएमसी सफे कम को ठिकार नहीं ठिका संस्था सफे कर्मचारी को कोरोना काल में दरमा देन से अभोग आनराती एक कर राजधानी को सफा रखुवा दिन मजुरी को ठिका संस्था एपरी व्यवहार से कष्टदायक भुवनेश्वर बीएमसी अंतर्गत 46 नंबर वार्ड 60 अधिक सफे कर्मचारी को दरमा मिल अभियोग कोरोना समय मास्क किंबा ग्लोवस ठिका संस्था देनी एपरी अव्यवस्था नहीं सेमाने बीएमसी ठारु ठिका नहीं ठिका संस्था कही जागृति को जनाई कि फल हो अभियोग प्रतिवाद आज से राजभवन निकट धारण में बस दैतनगर में कोरोना संक्रमण वृद्धि पाथ्वरु नहीं मुख्यमंत्री नवीन पटनायक उद्वेग प्रकाश करते तेज भुवनेश्वर और कटक सहर से संक्रमण रोकवा क्षेत्र में कोविड नियम को कड़ाकड़ी पालन करती उपजी जमापड़ा एने गुरुवार पुलिस महानिर्देशक अभय अध्यक्षतार एक उच्चस्तरीय बैठक अनुष्ठित होता बैठक पर कोविड नियम उल्लंघनकारी विरोध में कठोर पदक्षेप निष्पत्ति उभय कटक और भुवनेश्वर सहर को तीन लेखाएं जोन में विभक्त कर तनाघना आरंभ कर राजधानी 50 अधिक ऑफिसर एवं संक्रमित हो पड़ू यह दृष्टि रखी कमिश्नरेट पुलिस को 50 ऑफिसर देखते पुलिस महानिर्देशक से 5 प्लाटून पुलिस फोर्स जगैंट तेज गत काली कमिश्नरेट पुलिस पक्षर कोविड नियम उल्लंघनकारी विरोध में कड़ाकड़ी कार्यानुष्ठान लगी रणनीति प्रस्तुत कर राजधानी और कटक प्रत्येक थाना इन्स्पेक्टर और जोन एसपी को नहीं एकाधिक टीम विभिन्न छक और बजार घाटे चढ़ऊ कर उल्लंघनकारी जोरीमाना आदाय कर सेहीपरि जो व्यावसायिक प्रतिष्ठान नियम ठारू अधिक ग्राहक थिबा जांच बेले जनापड़ी से सब प्रतिष्ठान को सिल करा जाउछि वर्तमान भुवनेश्वर और कटक्र बहु थाना इन्स्पेक्टर और बहु अफिसर संक्रमित हो पड़ू कहते पुलिस कमिशनर डॉक्टर सुधांशु षडंगी यह सत्वे पुलिस अफिसर मैंने कोविड संक्रमण रोकवा लगी तत्पर होता देखा मिली बरगढ़ पुलिस को बड़ सफलता गत 15 दिन में बरगढ़ सहर
ହାଇୱେ ଲୁଟ୍ର ଡକାୟତି ଓ ଚୋରି ଘଟଣାକୁ ପର୍ଦ୍ଦାଫାସ କରିଛି ଟାଉନ୍ ଥାନା ପୁଲିସ୍। ବରଗଡ଼ ସହରର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଚାରିଚକିଆ ଯାନ, 2 ବାଇକ୍, 18 ମୋବାଇଲ୍, ଲକ୍ଷାଧିକ ଟଙ୍କାର ସୁନା ଚେନ୍, ଛୁରୀ, ମାସ୍କ ସହ 48 ଜଣଙ୍କୁ ପୁଲିସ୍ ଜବତ କରିଛି। ଏହି ଘଟଣାରେ ବରଗଡ଼ ସହରର ମଗସିର ମହାନନ୍ଦ, କିଶୋର ମେହେର, ରାଜା ହାତୀ, ରୋହିତ ମେହର, ବଜେ ବାଙ୍କୁ ପୁଲିସ୍ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଗିରଫ ହେବେ ବୋଲି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ଟାଉନ୍ ଥାନାରେ 8 ଚୋରି, ଡକାୟତି, ଲୁଟ୍ ମାମଲା ରୁଜୁ ହୋଇଛି ବୋଲି ଏସ୍ପି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଟାଉନ୍ ଥାନା ଆଇଆଇସି ସଦାନନ୍ଦ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଗତ କିଛି ଦିନ ଧରି ଆମର ଟାଉନ୍ ଏରିଆରେ କ୍ରମାଗତ ଭାବରେ କେତେ ଗୁଡ଼ିଏ ସ୍ନାଚିଂ ରିପୋର୍ଟ ହୋଇଥିଲା। ସେଇ ଯେଉଁ ଗ୍ୟାଙ୍ଗଟା ଇନଭଲ୍ଭ ଥିଲା ସେଇ ଗ୍ୟାଙ୍ଗଟାକୁ ଆମେ ଧରିଛୁ ଏବଂ ତା'ର 100% ଅରାଉଣ୍ଡ ପ୍ରପର୍ଟି ରିକଭରି ମଧ୍ୟ ହୋଇଛି। ଏଇ ପ୍ରୋସେସ୍ରେ ଆମର ସେମାନେ କେତେ ଗୁଡ଼ିଏ 4-wheeler ମଧ୍ୟ ଚୋରି କରିଥିଲେ। ତାଙ୍କ ପାଖରୁ 2 4-wheeler ଆମର ବର୍ତ୍ତମାନ ସିଜ୍ କରାଯାଇଛି, ଗୋଟେ ଆମକୁ ଆଗରୁ ମିଳିଯାଇଥିଲା। ତା ସହିତ ଆମର 18 ମୋବାଇଲ୍ ଫୋନ୍ ଧରାପଡ଼ିଛି ଏବଂ ସେମାନେ ବ୍ୟବହାର କରୁଥିଲେ ଯେଉଁ ତାଙ୍କର 2 ଗାଡ଼ି ମଧ୍ୟ ଆମର ଜବତ ହେଇଛି। ତାଙ୍କ ପାଖରୁ କିଛି କ୍ୟାସ୍ ମିଳିଛି ଏବଂ ଯେଉଁ ୱେପନ୍ ସେମାନେ ୟୁଜ୍ କରୁଥିଲେ ସେଇଟା ମଧ୍ୟ ଧରାପଡ଼ିଛି। ଏଇ ଗ୍ରୁପ୍ରେ ଯେଉଁ 5 ସମୁଦାୟ ଆକ୍ୟୁଜ୍ ଧରାପଡ଼ିଛନ୍ତି ସମସ୍ତେ ବରଗଡ଼ ଟାଉନ୍ ଏରିଆରେ ଅଛନ୍ତି। ଏହା ସହିତ ଆମର ବରଗଡ଼ର 8 କେସ୍ର ଡିଟେକ୍ସନ୍ ହୋଇଛି, ପତାବିରାର 1 କେସ୍ ଏବଂ ତା ସହିତ ଆମର ବୁର୍ଲା ଏରିଆର ମଧ୍ୟ 2 କେସ୍ରେ ଏମାନଙ୍କର ଇନ୍ଭଲ୍ଭମେଣ୍ଟ ଥିଲା। ସମୁଦାୟ ଏଭଳି 11 କେସ୍ର ଡିଟେକ୍ସନ୍ ହୋଇଛି। ଟାଉନ୍ ପୁଲିସ୍ ଷ୍ଟେସନ୍ର ସମସ୍ତ ଷ୍ଟାଫ୍ମାନେ ବହୁତ ବଢ଼ିଆ କାମ କରିକି ବହୁତ କମ୍ ଦିନରେ ପୁରା ଗ୍ୟାଙ୍ଗଟାକୁ ଧରିପାରିଛନ୍ତି ଏବଂ 100% ପ୍ରପର୍ଟି ରିକଭରି ହୋଇଛି। ବନ୍ୟା ପରେ ଏବେ ବରଗଡ଼ ଜିଲ୍ଲାରେ ପୁଣି ରୋଗ ପୋକ ଆତଙ୍କ ଦେଖାଦେଇଛି। ସଦର ବ୍ଲକ ଗୁଡ଼େସିରା ପଞ୍ଚାୟତ ଭଳି ଜିଲ୍ଲାର ବିଭିନ୍ନ ଗାଁରେ ଧାନ ଫସଲରେ ଏବେ ଚକଡ଼ା ଓ ପଚସଡ଼ା ପୋକ ପ୍ରାଦୁର୍ଭାବ ବଢ଼ିବା ଲାଗିଛି। ଗୁଡ଼େସିରା ପଞ୍ଚାୟତରେ ପ୍ରାୟ 1000+ ଏକର ଧାନ ଫସଲରେ ଏହି ରୋଗ ଲାଗିଥିବାରୁ ଧାନ ଚାଷ ପ୍ରଭାବିତ ହୋଇଛି। ରୋଗ ପୋକ ଦମନ ପାଇଁ କୀଟନାଶକ ଔଷଧ ସିଞ୍ଚନ କରିବା ପରେ ବି ତାହା କମୁନାହିଁ, ବରଂ ରୋଗ ପୋକ ବୃଦ୍ଧି ପାଉଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ବରଗଡ଼ ଜିଲ୍ଲାରେ ବନ୍ୟା ପରେ ଏବେ ଲେଉଟିଲା ରୋଗ ପୋକ। ସଦର ବ୍ଲକ ଗୁଡ଼େସିରା ପଞ୍ଚାୟତ ସହ ଜିଲ୍ଲାର ବିଭିନ୍ନ ଗାଁରେ ଏବେ ଚକଡ଼ା ଓ ପତ୍ରସଡ଼ା ପୋକର ବ୍ୟାପକ ପ୍ରାଦୁର୍ଭାବ ଦେଖାଦେଇଛି। ଏଭଳି ରୋଗ ପୋକ ଯୋଗୁଁ ଗୁଡ଼େସିରା ପଞ୍ଚାୟତ ଅନେକ ଚାଷୀଙ୍କ 1000+ ଏକର ଜମିରେ ଧାନ ଫସଲ ପ୍ରଭାବିତ ହୋଇଛି। ଏବେ ଧାନ ଗଛ ପିଲ୍ ଧରୁଥିବା ବେଳେ ରୋଗ ପୋକ ଲାଗି ତାହା ଲାଲ ବର୍ଣ୍ଣ ଧରି ଶୁଖିବାରେ ବସିଲାଣି। ଧାନ ଫସଲରେ ବାରମ୍ବାର ଔଷଧ ସିଞ୍ଚନ କରିବା ପରେ ବି ରୋଗ ପୋକ କମିବାର ନାଁ ଧରୁନାହିଁ। ଚଢ଼ା ଦର ସାଙ୍ଗକୁ ନକଲି କୀଟନାଶକ ଔଷଧ ରୋଗ ପୋକ ଦମନ କରିପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମୁଁ ସୁନୀଲ କୁମାର ଦାସ, ଗୁଡ଼େସିରା ଆମର ଘର। ଆଉ ଏ ବର୍ଷ ଚାଷୀଙ୍କର ବହୁତ କ୍ଷତି ହୋଇଗଲାନ। ପହଲାରୁ ଏମାନେ ଆମର ବଙ୍ଗି ପୋକ ଲାଗିଲେ ତାକେ ଆମେ କଣ୍ଟ୍ରୋଲ କଲୁ, ସେ ମେଡ଼ିସିନ୍ ମାରିକିରି କଣ୍ଟ୍ରୋଲ କଲୁ। ତାର୍ପରେ ଦେଖାଦେଲା ପତ୍ରପୋଡ଼ା ରୋଗ ଆଉ ଚକଡ଼ା, ଏବେ ଚକଡ଼ା ଆସିଗଲାନ। ସଢ଼ା ବ୍ଲାଷ୍ଟ ସବୁ ପ୍ରକାର ଏନୁ ଲାଗୁଛି। ଔଷଧ ମାରିଲେ ଗଲେ କାମ ନାଇଁ ଦେବାର, କେନ୍ସି ପ୍ରକାର ଔଷଧ ମାରିଲେ ଗଲେ କାମ ନାଇଁ ଦେବାର। ଆଉ ଆମର ବନ୍ୟାରୁ ତ ବଞ୍ଚେଇକିରି ଚାଷୀମାନେ କିଛି ବଞ୍ଚେଇଥିଲେ, କିନ୍ତୁ ସେତାକେ ଭରଣା କରବାର୍ ଲାଗି ବୋଲିକରି ସେମାନେ ଇହାଦେ ବି ମେଡ଼ିସିନ୍ ମାରିକିରି ତାଙ୍କର ସବୁ ମାରିକିରି ସେତାକେ ବଞ୍ଚାବାର୍ ଲାଗି ଚେଷ୍ଟା କରୁଛନ୍, ସେଟା ନାଇଁ ହେଇପାର୍ବାର୍। ୟୁରିଆର ଅଭାବୀ ହେଲା, ଅଭାବୀ ବିକ୍ରି ହେଲା ବୋଲିକିରି ଆମେ ୟୁରିଆ ବେଲେ ଦେଇ ନା ପାରିଲେ ଠିକ୍ ସମୟରେ। ଆମର କୃଷି ବିଭାଗ ଆରୁ ସମସ୍ତଙ୍କୁ ଅନୁରୋଧ କର୍ମି ଆମର ସରକାରଙ୍କୁ ଯେ ସେମାନେ ମାଗଣାରେ ଔଷଧ ଚାଷୀକି ଯେତିକି ଦରକାର, ତାର ଯେତିକି ତାର ଜମି ଦେଖିକିରି ଯେତିକି ଦରକାର ସେ ପରିମାଣରେ ଔଷଧ ଦେଲେ ଆମେମାନେ ଉପକୃତ ହେମୁ। ମୋ ନାଁ ସୁଶୀଲ କୁମାର ପଣ୍ଡା, ମୁଁ ଗୋଟେ ଚାଷୀ ଘରେ ଚାହେଁ। ଆମର କ୍ଷେତମାନେ ତ ଯାହା ଅଛି ବହୁତ ହିସାବରେ ବହୁତ ପୋକ ଲାଗିକିରି ବହୁତ କେଚକେ ଚାହି ସାରିଲାନ। ଆଉ ବଙ୍ଗି ବି ଯାହା ଲାଗିଥିଲା ସେଟା ବି ରକ୍ଷା କରିଛୁଁ, ଯାହା ଉଷ କଷା ମାରିକିରି ରକ୍ଷା କରବାର କଥା। ଆଉ ନେଇ ଆଡ଼କେ ଚକଡ଼ା ବ୍ଲାଷ୍ଟ ସଢ଼ା ବହୁତଟେ ଲାଗୁଛନ୍, ଉଷମାନେ ବି ବେଶୀ ରେଟ୍ ପଡ଼ୁଛେ। ସେଟା ଆମେ କୃଷି ବିଭାଗକେ ଏତିକି ଗୋଟେ ଆମର ନିବେଦନ ହେ କି ସେମାନେ କିଛି ଗୋଟେ ଆମକୁ ଯଦି ସବସିଡ଼ି ହିସାବରେ ଯଦି ଉଷ ଦେଇପାରତେ ଆମେ ତାଙ୍କର ଉପରେ ଏଇଟା ଗୋଟେ ଆଉ। ମୁଇଁ 2 ଚାଷ କରସି ଆଜ୍ଞା, ସେଟା କର ବି କମ କରସି, ଅଧା ମୋର ନିଜରଟେ ବି ହେ। ଆଉ ସେଟା ଆଜ୍ଞା କାଣା ହେଉଛି ଜାଣିଛ, ଯାହା ତ ବଇଡ଼ି ଆଇଥିଲା ଆଇଥିଲା ସବୁ ପୁରା ଲେବେ ଲୁପା କରି ଢସ ଭସ କରିଥିଲା। ଏଇଟା ଆଜ୍ଞା କେନ୍ତା ରୋଗ ପୋକ ଲାଗିଛନ୍ ଯେ ପୁରା ଲାଲ ଜର୍ ଜର୍ ହେଇଗଲାନ, ଗଛମାନେ ଖପି ଗଲାନ, ଉଷ ମାରି ମାରି ଆଜ୍ଞା ଆମେ ଅଥା ହେଇଗଲୁନ। କିଛି ସରକାରର ତରଫରୁ କିଛି କିଛି ଉଷ ମିଳୁ ଆଜ୍ଞା, ନାଇଁ ତ ପୁରା ଗୋଟେ ଧାନ ଚଲୁ ବି ନୁହେଁ। ଆପଣ ଯଦି ଦେଖ୍ବା ଲାଗି ଚାହୁଁଛନ୍ କିଛି ଲୋକଙ୍କୁ ପଠେଇକିରି ପୁରା ପ୍ରକୃତିରେ ଦେଖୁନ୍, ଆମେ ଅସତ କହୁଛୁ କି ସତ କହୁଛୁ ପୁରା ଦେଖିବେ, ଆର୍ ତାର୍ପରେ ବିଶ୍ୱାସ କରିବେ ଆଜ୍ଞା।
ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାର 12 ବ୍ଲକରେ 250,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ପ୍ରାକୃତିକ ଦୁର୍ବିପାକ, ସାରର କୃତ୍ରିମ ଅଭାବ ସହ ବନ୍ୟା ପରିସ୍ଥିତି ମୁକାବିଲା କରି ଚାଷୀ ବହୁ କଷ୍ଟରେ ଧାନ ଚାଷ ଆଗେଇ ନେଇଥିଲେ। ଏବେ ଧାନ ଗଛ ପିଲ୍ ଧରିଲାଣି। ଏଭଳି ସମୟରେ ପୂର୍ବ ବର୍ଷ ଭଳି ପୁଣି ଚକଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ଧାନ ଫସଲ ନଷ୍ଟ ହେବା ଆଶଙ୍କା ଚାଷୀଙ୍କୁ ଦୁଶ୍ଚିନ୍ତାରେ ପକାଇଛି। ସେପଟେ ରୋଗ ପୋକକୁ ନେଇ ଚାଷୀ ଚିନ୍ତାଶୀଳ ନ ହେବାରୁ ଧାନ ଫସଲରେ ଅଧିକ ମାତ୍ରାରେ ଔଷଧ ପ୍ରୟୋଗ ନ କରିବା ସହ ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକସ୍ଥଳେ ଚାଷୀଙ୍କୁ ସରକାରଙ୍କ ତରଫରୁ ମାଗଣା ଔଷଧ ଯୋଗାଇ ଦିଆଯିବ ବୋଲି ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ଧାନର ରୁଆରୁଇ ଯେଉଁ ଆମର ବିଲ ସାର ପ୍ରୟୋଗ ସରିଲାଣି, ୟୁରିଆ ସାର ସମସ୍ତେ ପକାଇ ସାରିଲେଣି, ତେଣୁ ବର୍ତ୍ତମାନ ଧାନ ବିଲ ଅବସ୍ଥାରେ ଅଛି ଏବଂ ଧାନ କଳା ମଚମଚ ଅବସ୍ଥାରେ ଅଛି, ଯେଉଁଥି ପାଇଁ କି ରୋଗ ପୋକ ଆକ୍ରମଣ କରିବାର ପ୍ରକୃତ ସମୟ। ଆଉ ତେଣୁ ବର୍ତ୍ତମାନ କିଛି ରୋଗ ପୋକ ଆରମ୍ଭ ହୋଇଛି, ଯଥା ଆପଣଙ୍କର କାଣ୍ଡବିନ୍ଧା ପୋକ, ନଳୀ ପୋକ, ଆମର ଧଳା ପିଠିଆ ମାଟିଆ ଗୁଣ୍ଡି ପୋକ, ଏସବୁ କିଛି କିଛି ଜାଗାରେ ଆରମ୍ଭ ହେଲାଣି। କିନ୍ତୁ ଆମର ଇ ପେଷ୍ଟ ସର୍ଭେଲାନ୍ସ ଚାଲିଛି, ଯେଉଁ ମେଡ଼ୁଲମାନେ ଇ ପେଷ୍ଟ ସର୍ଭେଲାନ୍ସ କରିକି ଆମର ରିପୋର୍ଟିଂ କରୁଛନ୍ତି ଅନଲାଇନ୍ ଇଏ ମାଧ୍ୟମରେ, ଆମେ ମଧ୍ୟ ଡାଇରେକ୍ଟ ଏଗ୍ରିକଲଚରଙ୍କୁ ରିପୋର୍ଟ କରୁଛୁ। ସେଥିରେ ଆମେ ଦେଖୁଛୁ ଯେ କୌଣସି ଜାଗାରେ ଅର୍ଥନୈତିକ ସୀମାରେଖା ଟପି ନାହିଁ ବା ଏବଭ୍ ଇଟିଏଲ୍ ହୋଇନାହିଁ। ଆଉ ଏବଭ୍ ଇଟିଏଲ୍ ହେଲେ ପ୍ରକୃତରେ ଔଷଧ ପକାଇବା କଥା, ତେଣୁ ଯଦି ଗାଁ ଗାଁ କେଉଁଠି ଆରମ୍ଭ ହୋଇଛି ତ ସେଇ ଜାଗାରେ ହଠାତ୍ ଚାଷୀ ବିବ୍ରତ ହୋଇକି ଔଷଧ ପକାଇବା କଥା ନୁହଁ। ଯେଉଁଠି ଇଟିଏଲ୍ ଲେଭେଲ୍ କ୍ରସ୍ କରିବ ସେଇ ଜାଗାରେ ଆମର ରେଜିଷ୍ଟ୍ରାର୍ ଡିଲର୍ମାନେ ସବୁ ଅଛନ୍ତି, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ରେଜିଷ୍ଟ୍ରାର୍ ଡିଲର୍ ଅଛନ୍ତି, ତାଙ୍କଠୁ ଔଷଧ ଆଣି ସ୍ପ୍ରେ କରିପାରିବେ। ଆମର ବିଶେଷ କରି ଯେଉଁ ଚକଡ଼ା ପାଇଁ ବ୍ୟସ୍ତ ହେଉଛନ୍ତି ଫଳା ପିଠା ମାଟିଆ ଗୁଣ୍ଡି ପୋକ, ତା ପାଇଁ ପ୍ରଥମରୁ ଆମର କୌଣସି କଡ଼ା ଔଷଧ ପ୍ରୟୋଗ କରିବେ ନାହିଁ, ଯଥା ଆପଣଙ୍କର ଅସିନ୍ ଚେସ୍ ଏଗୁଡ଼ାକ ଆଦୌ ପ୍ରୟୋଗ କରିବେ ନାହିଁ। ବର୍ତ୍ତମାନ ପ୍ରୋଫେଜିନ୍ ପ୍ଲସ୍ ଏସିଫେଟ୍ ସେଇଠୁ ହିଁ ଆରମ୍ଭ କରିବେ, ଯେଉଁଟାକି ଅଣ୍ଡାକୁ ମାରିବ ଏସିଫେଟ୍, ତେଣୁ ସେଇଥିରୁ ଆରମ୍ଭ କରିବେ, କଲେ ଦମନ ହୋଇଯିବ, ଭବିଷ୍ୟତରେ ବଢ଼ିବ ନାହିଁ। ପୂର୍ବ ବର୍ଷରେ ଚକଡ଼ା ପୋକ ଯୋଗୁଁ ଚାଷୀଙ୍କ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ତେଣୁ ଏ ବର୍ଷ କୃଷି ବିଭାଗ ଚକଡ଼ା ପୋକ ବ୍ୟାପିବା ପୂର୍ବରୁ ତାକୁ ରୋକିବା ପାଇଁ ବିହିତ ପଦକ୍ଷେପ ନେବା ସହ ଚାଷୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ଦାବି ହୋଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 60ତମ ଜନ୍ମଦିବସ ଅବସରରେ ଭାରତୀୟ ଜନତା ପାର୍ଟି ବାଲିକୁଦା ଇର୍ସମା ନିର୍ବାଚନୀ ମଣ୍ଡଳୀ ତରଫରୁ ସେପ୍ଟେମ୍ବର 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ପାଳିତ ହୋଇଛି। ବରିଷ୍ଠ ବିଜେପି ନେତା ସଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଗତକାଲି ବିଜେପି ତରଫରୁ ବୋରିକିନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀମାନଙ୍କୁ ଫଳବଣ୍ଟନ କରାଯିବା ସହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଦିଲ୍ଲୀପ ରାଉଳ, ସୌଭାଗ୍ୟ କୁମାର ପ୍ରମୁଖଙ୍କ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବନ ବିଭାଗ 29 ଶାଳୁଆପଟା ଜବତ କରି ଜଣକୁ ଗିରଫ କରିଛି। ସୂଚନାଯୋଗ୍ୟ, କୌଣସି ସୂତ୍ରରୁ ଖବର ପାଇ ଗୁରୁବାର ଦିନ ସକାଳୁ ରେଞ୍ଜର ସୁନୀଲ କୁମାର ସାହୁ, ଫରେଷ୍ଟର ଅଜିତ ପ୍ରଧାନ, ଫରେଷ୍ଟର ମାଣିକେଶ୍ୱର ପଟ୍ଟନାୟକ, ଫରେଷ୍ଟ ଗାର୍ଡ ଅଜିତ କୁମାର ଗଣ୍ଡା ଏବଂ ପାରାଫରେଷ୍ଟ ଷ୍ଟାଫ୍ ଏକ ଟିମ୍ ଗଠନ କରି ଗମାଣ୍ଡି ଶେଷଦେବ ଦିଗାଲଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 29 ଫାଳ ଶାଳପଟା ଦେଖି ଶେଷଦେବକୁ ଲିଗାଲ ଡକ୍ୟୁମେଣ୍ଟ ମାଗିଥିଲେ, ଯାହା ଶେଷଦେବ ଦିଗାଲ ଦେଇପାରିନଥିଲେ। ଘଟଣାସ୍ଥଳରେ 29 ଫାଳ ଶାଳୁଆ ପଟ୍ଟା ଏବଂ ଶେଷଦେବ ଦିଗାଲକୁ ଗିରଫ କରି କେସ୍ ନମ୍ବର OR 47/2021 କୋର୍ଟରେ ଫରୱାର୍ଡ କରାଯାଇଛି ବୋଲି ରେଞ୍ଜର ସୁନୀଲ କୁମାର ସାହୁ ସୂଚନା ଦେଇଛନ୍ତି। ଆଜି ଆମେ ବିଶେଷ କରି ଖବର ପାଇ ଆମର ଗମାଣ୍ଡିରେ ଜଣଙ୍କ ଘର ଶେଷଦେବ ଦିଗାଲଙ୍କ ଘରେ ହାଉସ୍ ରେଡ୍ କରାଯାଇଥିଲା। ହାଉସ୍ ରେଡ୍ ସମୟରେ ଆମର ଷ୍ଟାଫ୍ ଅଜିତ କୁମାର ପ୍ରଧାନ ଫରେଷ୍ଟର, ଅଜିତ ଗଣ୍ଡା ଫରେଷ୍ଟ ଗାର୍ଡ, ମାଣିକେଶ୍ୱରୀ ପଟ୍ଟନାୟକ ଫରେଷ୍ଟର ଏବଂ ଆମର ପାରା ଫରେଷ୍ଟ ଷ୍ଟାଫ୍ ସବୁ ମିଶି ତାଙ୍କ ଘରେ ଘର ସର୍ଚ୍ଚ କରାଯାଇଥିଲା ତାଙ୍କ ଉପସ୍ଥିତିରେ। ଆଉ ଘରେ ସେ ଜଣେ ଏକୁଟିଆ ରହୁଥିଲେ, ସେ ଆଡ଼ମିଟ୍ କରୁଛନ୍ତି, ସେ ତାଙ୍କ ଘରର ମାଲିକ ସିଏ ବୋଲି। ଆଉ ସେ ଘର ଭିତରେ 29 ଫାଳ ପଟା ଜବତ କରାହେଇଥିଲା, ତାକୁ ଲିଗାଲ ଡକ୍ୟୁମେଣ୍ଟସ୍ ମଗାଗଲା କିନ୍ତୁ ସେ ଦେଖାଇ ପାରିଲେନି, ତେଣୁ ଘଟଣାସ୍ଥଳରେ ଜବତ କରାଗଲା। ଆଇନ ଅନୁସାରେ ତାଙ୍କ ଦ୍ୱାରା ଫରେଷ୍ଟ କେସ୍ ରୁଜୁ କରାଗଲା, ଯାହାର ନମ୍ବର ଅଛି OR 47/2021। ଆଉ ତାହା ଅନୁସାରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଥିବା ଜଙ୍ଗଲ ଓ ଘଞ୍ଚ ପାହାଡ଼ଗୁଡ଼ିକ ଦିନକୁ ଦିନ ଶ୍ରୀହୀନ ହେବାରେ ଲାଗିଛି, ଫଳରେ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ସାପ ସରୀସୃପ ନିରୁପାୟ ହୋଇ ବଞ୍ଚିବା ପାଇଁ ଆବଶ୍ୟକୀୟ ଖାଦ୍ୟ ଅନ୍ୱେଷଣରେ ପୂର୍ବରୁ ବହୁବାର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନବସତି ମୁହାଁ ହେଉଥିବା ନଜର ରହିଛି। ଏଭଳି ସ୍ଥିତିରେ ପୁଣି ଆଜି ଏକ ବିରାଟକାୟ ଅଜଗର ସାପ ମାଲକାନଗିରି ଜିଲ୍ଲାର ପରାଜଗୁଡ଼ା ଗ୍ରାମରେ ବୁଲୁଥିବା ସ୍ଥାନୀୟ ଲୋକମାନେ ଦେଖି ଆତଙ୍କିତ ହୋଇ ଘଟଣା ସମ୍ପର୍କରେ ମାଲକାନଗିରି ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସୂଚନା ପାଇ ତୁରନ୍ତ ମାଲକାନଗିରି ରେଞ୍ଜର ବାସୁଦେବ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଉକ୍ତ ଗାଁରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସାପଟି ପ୍ରାୟ 12 ଫୁଟ ଲମ୍ବା, ତାହାର ଓଜନ ପ୍ରାୟ 20 କିଲୋରୁ ଉର୍ଦ୍ଧ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ ବିଭାଗ କର୍ମଚାରୀମାନେ ଉକ୍ତ ସାପକୁ ପୁନର୍ବାର ନେଇ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। ଏକ ଅଜଗର ସାପ ଆମର ମାଲକାନଗିରି
ଭିତରେ ଥିବା ପରଦା ଗୁଡ଼ା ଗୁଡ଼ା ଗ୍ରାମରେ ଏକ ବିରାଟ ଅଜଗର ସାପ ପଶି ଆସିଥିଲା। ଆସିବାର କାରଣ ହେଉଛି ଆଜିକାଲି ଖାଦ୍ୟର ଅଭାବ ଯୋଗୁଁ ପାହାଡ଼ରୁ ଆମର ନିକଟ ଏରିଆ ପାହାଡ଼ରୁ ସବୁ ଅଜଗର ସାପ ଆସିକି ଗାଁ ଭିତରେ କୁକୁଡ଼ା ଖାଇବା ପାଇଁ ଖାଦ୍ୟ ଅନୁସରଣ ପଳାଇ ଆସୁଛନ୍ତି। ତାହାକୁ ରାତି ଆମର ରେସ୍କ୍ୟୁ ଟିମ୍ ଆମର ଯେଉଁ ସ୍କ୍ୱାଡ଼ ପାର୍ଟି ଅଛନ୍ତି ଆଉ ସ୍ନେକ୍ ହେଲ୍ପଲାଇନ୍ର ଆମର ଯେଉଁ ବାବୁମାନେ ଅଛନ୍ତି ତାଙ୍କ ସହାୟତାରେ ଯାଇକି ରାତି ରେସ୍କ୍ୟୁ କରାଗଲା। ଆଉ ଅଜଗର ସାପ ପ୍ରାୟ 20 କେଜି ହେବ, ଲମ୍ବ ପାଖାପାଖି 10 ଫୁଟ ହେବ, ଏପରି ଉଦ୍ଧାର କରାହେଇଛି। ବର୍ତ୍ତମାନ ତାହାକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନିକଟସ୍ଥ ଆମର ଯେଉଁ ଜଙ୍ଗଲ ଅଛି ତାହାକୁ ନେଇକି ଆମେ ଛାଡ଼ିବାର ବ୍ୟବସ୍ଥା କରିବୁ। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ବାଜପେୟୀ ବଜାର ନିକଟବର୍ତ୍ତୀ ଘାସିଆ ଛକଠାରେ ଥିବା ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ। ଦୀର୍ଘ ଦିନ ହେବ ଚାଲି ଆସୁଥିବା ଏ ବେଆଇନ କଳ ଉପରେ ପୁଲିସ ଓ ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ବନ ବିଭାଗ ଅଧିକାରୀ ଭୀଷଣ ବେହେରାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ ଜାରି ରଖିଛି। ଆଜି ରାୟଗଡ଼ ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି ତକୁର ବାବା ଆଶ୍ରମ ପର୍ଯ୍ୟନ୍ତ ରାଲି ହୋଇଥିଲା। ଉକ୍ତ ରାଲିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଯୋଗେଶ ଦାସ, ସମ୍ପାଦକ କୋଗେଶ୍ୱର ସିଂ, ଖୋଟାବାଡ଼ି ମଜଦୁର ସଂଘର ସଭାପତି ଅରୁଣ କୁମାର ଲେଙ୍କା, ସେଠାରେ ଅଙ୍ଗନବାଡ଼ି ଆଶାକର୍ମୀ ଓ ଅନିୟମିତ ଲେବରମାନେ ମଧ୍ୟ ଯୋଗ ଦେଇଥିଲେ। ସଭାପତି କହିଛନ୍ତି କି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମ ଦାବି ଯେବେ ଯେ ଶ୍ରମିକମାନଙ୍କ ଉପରେ ଅନିୟମିତତା ଭାବେ ଅତ୍ୟାଚାର ହୋଇଛି ତାକୁ ବନ୍ଦ କରାଯାଉ ଏବଂ କୋଭିଡ଼ରେ ଶ୍ରମିକମାନଙ୍କୁ ହଇରାଣ କରାଯାଉଛି। ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଫେରିଛନ୍ତି, ସେମାନେ ଥଇଥାନର ବ୍ୟବସ୍ଥା କରାଯାଉ, ଫ୍ୟାକ୍ଟ୍ରି ଯେଉଁ ବନ୍ଦ ଅଛି ତାକୁ ପୁଣି ଥରେ ଖୋଲାଯାଉ ଓ ଶ୍ରମିକମାନଙ୍କୁ କାମ ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗରେ କରୁଥିବା ସଫେଇ ସଂଘ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତ କୋଭିଡ୍ ଯୋଦ୍ଧାମାନଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ସବୁ ଇନ୍ସୁରାନ୍ସରେ ସାମିଲ କରାଯାଉ। ରାସ୍ତା ପାଇଁ ହୀନସ୍ଥା ହେଉଛନ୍ତି ଶହ ଶହ ଲକ୍ଷେ, ଅଣଓସାରିଆ ରାସ୍ତା ସାଙ୍ଗକୁ ରାସ୍ତାସାରା ଖାଲଖମା ଭର୍ତ୍ତି। ବାରମ୍ବାର ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରୀ କରିଆସୁଥିଲେ ହିଁ କୌଣସି ସଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ସାଲେପୁର ବିଧାୟକ କହିଲେ ଖୁବ୍ ଶୀଘ୍ର ହେବ ରାସ୍ତାର ପୁନରୁଦ୍ଧାର, ଏଭଳି ରାସ୍ତା ସମସ୍ୟା ଉପୁଜିଛି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର 5 ନମ୍ବର କେନାଲ ବନ୍ଧ ଦେଇ ଯାଇଥିବା ଶିଶୁଆ ଛାଣିପୁର ରାସ୍ତାରେ। ଦେଖନ୍ତୁ ଏହି ରିପୋର୍ଟ। କଟକ ଚାନ୍ଦବାଲି ରାସ୍ତାର ଶିଶୁଆ ବଜାରଠାରୁ 5 ନମ୍ବର କେନାଲ ଦେଇ ଯାଇଥିବା 4 କିଲୋମିଟର ରାସ୍ତା ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଦେଖନ୍ତୁ ଏହି ରାସ୍ତାର ଅବସ୍ଥା, ପିଚୁ ଉଠି ତଳ ମାଟି ଦେଖାଗଲାଣି, ରାସ୍ତାସାରା ବଡ଼ ବଡ଼ ଖାଲଖମା ଭର୍ତ୍ତି, ସାଇକେଲରେ ଯିବା ମୁସ୍କିଲ ହୋଇପଡ଼ିଛି। ରାସ୍ତା କଡ଼ସରା ସ୍ଥାନେ ସ୍ଥାନେ ଖାଇ ଓ ଅଣଓସାରିଆ ହୋଇ ପଡ଼ିରହିଛି। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହା ରାସ୍ତା ଉପରେ 5ରୁ 10 ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଏବେ ରାସ୍ତାର ଏଭଳି ଅବସ୍ଥା ପାଇଁ ନା ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି ନା ଦମକଳ ଗାଡ଼ି ଆସିପାରୁଛି। ଅନେକ ସମୟରେ ଏହି ରାସ୍ତାରେ ଲୋକେ ଯାତାୟତ କଲାବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରୀ କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖୁଛନ୍ତି ଆପଣ ତ ରାସ୍ତା ଏମିତି ଖରାପ, ବର୍ଷା ହେଲେ ଆଉ ଖରାପ, ସମସ୍ତେ ଆଜ୍ଞା ଅସୁବିଧା ହେଉଛନ୍ତି, ଆମେ ବୁଝୁଛୁ, ସମସ୍ତେ ବୁଝୁଛନ୍ତି, ଜଣେ ପ୍ରଶାସନ କହୁଛନ୍ତି ଇଲେକ୍ସନ୍ ବେଳେ ଆସି କହୁଛନ୍ତି ଆମେ ଏମିତି ହେବ ସେମିତି ହେବ, କିନ୍ତୁ କେହି ବୁଝୁନାହାନ୍ତି କି କରୁନାହାନ୍ତି। ଶୋଚନୀୟ ରାସ୍ତା, ଆମେ କାରବାର ହେବାକୁ ବହୁତ ହଇରାଣ ହେଉଛୁ, ଆଉ ଆସିବା ପାଇଁ ବହୁତ ହଇରାଣ ହେଉଛୁ, ବର୍ଷା ହେଲେ ବି ବହୁତ ହଇରାଣ ହେଉଛୁ, ଓହ୍ଲେଇକି ଆସିବାକୁ ପଡ଼ୁଛି, ଆଉ ଏମିତି ହଇରାଣ ବହୁତ। ଆମେ ପ୍ରଶାସନ ଆସିଥିଲେ ଦେଖିକି ଯାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି ଏପର୍ଯ୍ୟନ୍ତ, ବହୁତ ଅସୁବିଧା ଭୋଗୁଛୁ ଆମେ। ରାସ୍ତାଟା ହେଇଗଲେ କେତେ ସୁବିଧା ହେବ? ବହୁତ ସୁବିଧା ହେବ, 3 ଖଣ୍ଡ ପଞ୍ଚାୟତ ଏବେଟା କାରବାର ସମସ୍ତେ। ଏ ରାସ୍ତା ତ ବହୁତ ଦିନ ହେଲା ଏମିତି ହେଇ ପଡ଼ିଛି, ରାସ୍ତା କଡ଼ରେ ପୁଣି ହାଇସ୍କୁଲ, ଆଉ ସବୁ ନେତାଙ୍କର କାରବାର, ଭଲ ମନ୍ଦ ଯାଉଛନ୍ତି ନେତାମାନେ ବି ଏବେଟେ, ତାଙ୍କ ସ୍ତ୍ରୀମାନେ ସବୁ ଚାକିରି ବି କରୁଛନ୍ତି, ସିଏ ନିଜେ ଆସୁଛନ୍ତି ଏପଟରେ, ଯେତେ ଯାହା କହିଲେ ରାସ୍ତା ରୋଗ ହେଲା। ଆଉ ଆଜି ଯଦି ଲୋକ ରୋଗାଗ୍ରସ୍ତ କିଏ ପଡ଼ୁଛି, ଗାଡ଼ି ମଟରକୁ ଫୋନ୍ କଲେ ବି କେହି ଆସିବାକୁ ରାଜି ହେଉନାହାନ୍ତି, ଆଉ ଗାଁ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ଏ ପ୍ରାୟ ଏପଟେ 5 ଖଣ୍ଡ ମୌଜାର ଲୋକ ବି ଯାହା ଆସ କରୁଛନ୍ତି, ରାତି ପାଇଲେ ଏପଟରେ କଟକ ଲୋକ ଗାଡ଼ି ମଟରରେ ଯିବା ଆସିବା ଭଲ ମନ୍ଦ କରିବାକୁ କେତେ ଅସୁବିଧା, ଲୋକ ଚାଲିଚାଲି ଯାଉଛନ୍ତି, ବହୁତ ଦୁଃଖରେ ରହିଛନ୍ତି। ଆଉ କ'ଣ କରିବା, ନିର୍ବାଚନ ଆସିଲେ ରାଜନେତାମାନେ ଗାଁକୁ ଆସନ୍ତି, ଏହି ରାସ୍ତା କଥା କହି ଭୋଟ୍ ନେଇଯାଆନ୍ତି, ହେଲେ ତାପରେ ରାସ୍ତା କଥା ସମସ୍ତେ ଭୁଲିଯାଆନ୍ତି। ଅନେକ ଥର ଏହି ରାସ୍ତାର ପୁନଃ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି, ହେଲେ କିଛି ଫଳ ମିଳିନି। ଅନ୍ୟପଟେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା 2019 ନିର୍ବାଚନ ପରେ ଏହି ରାସ୍ତା ଅର୍ଥ ନିଜ ବିଧାୟକ ପାଣ୍ଠିରୁ ଅର୍ଥ ମଞ୍ଜୁର କରିଛନ୍ତି, ତେବେ ଆଗକୁ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପ୍ରଶସ୍ତ ରାସ୍ତା ନିର୍ମାଣ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦୀର୍ଘ ଦିନର ଏହି ରାସ୍ତା ସମସ୍ୟାକୁ ଦୂର କରିବାକୁ ବିଧାୟକ
କେତେ ସଫଳ ହେଉଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ସାଲେପୁରରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଯୋଗାଣ ଅଧିକାରୀ ଦେବକାନ୍ତ ମହନ୍ତ ଗରିବ ନିରୀହମାନଙ୍କ କାମରେ ନିୟୋଜିତ କରିଛନ୍ତି ସରକାର, କିନ୍ତୁ କାମ ପୁରା ଓଲଟା। ଏ ବାବୁ ଜଣକ ଗରିବ ନିରୀହ ଲୋକମାନଙ୍କୁ ଦେଖିଲା ମାତ୍ରେ ଘୃଣା କରନ୍ତି। ଏହି ବ୍ଲକ ଅନ୍ତର୍ଗତ ଦପଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପର୍ତ୍ତଲା ଗ୍ରାମବାସୀ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗ ହେଲା ଯେ ସେ ତାଙ୍କ ଗାଁକୁ ପଇଁରବନ୍ଧ ଗାଁର ମା' ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ 40 ଟଙ୍କାରେ ଗୋଟିଏ ଲିଟର କିରୋସିନ ଦେଇଥିଲେ। ସରକାରଙ୍କ ନିୟମ ଅନୁସାରେ ଗୋଟିଏ ରାସନ କାର୍ଡ଼ ପିଛା 1 ଲିଟର 600 ମିଲିଲିଟର କିରୋସିନ ଖାଉଟିଙ୍କୁ ଦେବାର ନିୟମ ଅଛି। ଲିଟର ପିଛା 27 ଟଙ୍କା ଦେବାର ନିୟମ ମଧ୍ୟ ଅଛି, କିନ୍ତୁ ପର୍ତ୍ତଲା ଗ୍ରାମବାସୀ ଯୋଗାଣ ଅଧିକାରୀଙ୍କଠାରେ ଅଭିଯୋଗ କଲେ ମଧ୍ୟ ତାହା କୌଣସି ଫଳପ୍ରଦ ହୋଇନାହିଁ। ନା ବାବୁ ଜଣକ ଶୁଣିଲେ, ନା କୌଣସି ପ୍ରକାର ତଦନ୍ତ କଲେ। ଏପରିକି ପ୍ରତ୍ୟେକ 50 କେଜି ଓଜନର ଚାଉଳ ବସ୍ତାରେ 4 କେଜିରୁ 5 କେଜି ପର୍ଯ୍ୟନ୍ତ କମ୍ ଓଜନର ଚାଉଳ ବାହାରୁଥିବା ଦେଖି ହିତାଧିକାରୀମାନେ ଅଭିଯୋଗ କଲେ। ବାବୁ ଶୁଣିଲେ ନାହିଁ କିମ୍ବା CSO ମଧ୍ୟ ଶୁଣିନଥିବା ଅଭିଯୋଗ ହୋଇଛି। ଏହି ବ୍ଲକ ଅନ୍ତର୍ଗତ ସିମିଲପଦର ପଞ୍ଚାୟତ ଗବଜୋର ଗ୍ରାମର ସରସ୍ତରିଆ ଜଣେ ଅନ୍ଧ ଭାଇ, ଧୀରାସ୍ତରିଆ ଜଣେ ପଙ୍କୁ, ଏମାନେ 1 ବର୍ଷ ପାଖାପାଖି ହେବ ଗୋଟିଏ ରାସନ କାର୍ଡ଼ ପାଇ ବାବୁଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେଣି। ଏଠାରେ ପ୍ରକାଶ ଥାଉ କି ଗତବର୍ଷ ଗରିବ ଲୋକଙ୍କୁ ହଟାଇ ଧନୀ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ ନେଇ ଅକ୍ଟୋବର 8 ତାରିଖ ଦିନ ବ୍ଲକ ଅଫିସ ପରିସରରେ ମହିଳାମାନେ ବାବୁ ଜଣକୁ ପ୍ରବଳ ମାଡ଼ ମାରିଥିଲେ। ସେ ଘଟଣାଟି ମଧ୍ୟ ସାମାଜିକ ଗଣମାଧ୍ୟମଗୁଡ଼ିକରେ ବାହାରିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦୁର୍ନୀତି କରି ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନରେ ଏ ବାବୁ ଜଣକ ଏତେ ଗେହ୍ଲା ପୁଅ ହୋଇଛନ୍ତି କେମିତି? କଣ୍ଟାମାଳ ବ୍ଲକରେ ଦୁର୍ନୀତି ଦିନକୁ ଦିନ ବଢ଼ିବା ଲାଗିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ମଧ୍ୟ ସାଧାରଣରେ ଦାବି ହେଉଛି। ଆମର କିରୋସିନି ଗଭର୍ଣ୍ଣମେଣ୍ଟ ତରଫରୁ 3 ଲିଟର ଆସବାର କଥା। ଆମର ମୟୂରଭଞ୍ଜର ମା' ଦୁର୍ଗା ଗ୍ରୁପ ଆଉ ଆଣୁଛନ୍ତି ଆମର କିରୋସିନି ଆମର ଗାଁର, ଗୋଟେ ଲିଟର ନେଖେ ଦେଉଛନ୍ ପ୍ରତି ମାସ ଆର 40 ଟଙ୍କା ନେଉଛନ୍। ଆମେ କହିନୁ 3 ଲିଟର ନେଖେ ଆସୁଛେ ବନୁ ଯେ ସେମାନେ ବୋଲି ଲିଟର ନେଖେ ନେବ ତ ନେବ ନା ଯୋଗ କଲ ବୋଲି ଆମକୁ। ସେଦିନ ଆମେ ପଳେଇଆନୁ ଆର କେବେ କେବେ କିରୋସିନି ଆଣିଛନ୍ କାଣ ବି ଆମେ କିଛି ନାଇଁ ଜାଣିବାର ବି। ତାପରେ ସଫଲେ ଆଜ୍ଞାକୁ ଫୋନ୍ କରିଦେଲି ମୁଇଁ ଯେ ଆଜ୍ଞା ବୋଲେ କି ହଁ 40 ଟଙ୍କା ନେଖେ ନେବେ ଆଉ ଲିଟର ନେଖେ ମୋତେ ଦେବେ ବୋଲି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସରସରା ଗ୍ରାମ ପଞ୍ଚାୟତରେ ସରସରା ଗ୍ରାମରେ ଭତ୍ତା ଟଙ୍କା ବାଣ୍ଟିବାର ନିୟମ ଅଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, GRS, ଯୋଗାଣ ସହାୟକ ଅଥବା ବ୍ଲକ ଷ୍ଟାଫ୍ ଭତ୍ତା ଟଙ୍କା ବାଣ୍ଟିବାର ନିୟମ ଥିବା ସ୍ଥଳେ ଯାହାକି ଆମେ କହୁନାହୁଁ, ହରଭଙ୍ଗା ଚାରିଛକର BDO ମହାଶୟ ଶ୍ରୀ ନୀଳକଣ୍ଠ ବେହେରା କହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ସରପଞ୍ଚଙ୍କ ଚାମଚା ଅଥବା ସହଯୋଗୀମାନେ ସରକାରୀ ଟଙ୍କାକୁ ନିଜେ ବାଣ୍ଟୁଛନ୍ତି ଓ ସରକାରଙ୍କ ରେଜିଷ୍ଟରରେ ଏହିମାନେ ହିଁ ଲେଖିବାର ଦୃଶ୍ୟ ଆସିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରୀ ଟଙ୍କା ଓ ସରକାରୀ ରେଜିଷ୍ଟର ଏମାନଙ୍କ ପାଖକୁ ଆସିଲା କେମିତି? ଏଥିରୁ ଜଣାପଡ଼ୁଛି ଏହି ପଞ୍ଚାୟତରେ ସବୁ ସରକାରଙ୍କ ନିୟମ ଉଲ୍ଲଙ୍ଘନ ହେଉଛି, ତାହେଲେ କ'ଣ ବା ଦୁର୍ନୀତି ହେଉନଥିବ? ଆହୁରି ଆଶ୍ଚର୍ଯ୍ୟର କଥା, ଏହି ଗ୍ରାମକୁ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିବା ଲାଗିଥିବା ସ୍ଥଳେ ଏଠାରେ ଉପସ୍ଥିତ ବୃଦ୍ଧ ବୃଦ୍ଧା ଭତ୍ତା ନେବା ପାଇଁ ଆସିଥିବା ସ୍ଥଳେ ଏଠାରେ ବିନା ମାସ୍କ, ସାନିଟାଇଜର ଓ ବିନା ସାମାଜିକ ଦୂରତା ଅବଲମ୍ବନ କରି ସରକାରଙ୍କ COVID-19 ନିୟମକୁ ବାରମ୍ବାର ଉଲ୍ଲଙ୍ଘନ କରାଯାଉଛି। ଏଥିରୁ ଅନୁମାନ କରାଯାଉଛି ଆଗକୁ ଏଠାରେ କରୋନାର ଭୟାବହ ଦେଖାଯିବ ଏବଂ ହରଭଙ୍ଗା ଚାରିଛକ BDO ନୀଳକଣ୍ଠ ବେହେରାଙ୍କୁ ପଚାରିବାରୁ ସେ ଏଥିରେ ଯିଏ ବି କାର୍ଯ୍ୟରେ ଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏଥର ଦେଖିବାକୁ ବାକି ରହିଲା BDO ହରଭଙ୍ଗା IPO ଯିଏକି ଏଠାରେ ବାରମ୍ବାର ସରକାରଙ୍କ କାର୍ଯ୍ୟକାଳ ଅବହେଳା କରିଛନ୍ତି, ତାଙ୍କ ବିରୋଧରେ କେବେ ଆକ୍ସନ ହେଉଛି? ସାର୍, ସରସରା ପଞ୍ଚାୟତରେ ଏ ଯେଉଁ ଭତ୍ତା ଆପଣ PO କି ଯୋଗାଣ ସହାୟକ କି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ନାହିଁ, ବାହାର ଲୋକକୁ ବାଣ୍ଟୁଛନ୍ତି, ସେଥିରେ ଆପଣ କ'ଣ କହିବେ? ଆମର ତ ସେମିତି କୌଣସି ଜାଗାରେ ବାହାର ଲୋକ ବାଣ୍ଟିବାର ଆମ ନଜରକୁ ଆସିନି। ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, GRS ବା ଆମର ଯୋଗାଣ ସହାୟକ ଏମାନଙ୍କ ମାଧ୍ୟମରେ ଆମେ ବାଣ୍ଟୁଛୁ, ବା ଯଦି ଷ୍ଟାଫ୍ ସର୍ଟେଜ୍ ହେଲେ ଆମ ଅଫିସରୁ ବ୍ଲକ ଅଫିସରୁ କର୍ମଚାରୀଙ୍କୁ ଦେଇକି ବାଣ୍ଟୁଛୁ। ଯଦି ବାହାର ଲୋକ କିଏ ସେ ଅଦର ଦାନ ଆମ ଅଫିସିଆଲ ଯଦି ବାଣ୍ଟିବାର ଆମ ଦୃଷ୍ଟିକୁ ଆସେ, ଆମେ ତାଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ନେବୁ। ନାଇଁ, ମୁଁ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖିଲି ସେଥିରେ ସେମାନେ ଆପଣ ଅଫିସିଆଲ ଲୋକ କି ସେ 2 ଜଣ ଯେଉଁ ପଇସା ବାଣ୍ଟୁଛନ୍ତି ସେଟା ଆପଣ ଦେଲେ, ଧରନ୍ତୁ ବାଣ୍ଟିବା ସମୟରେ କିଏ ଯାଇଥିବେ କୁଆଡ଼େ 2-3 ମିନିଟ୍ ବା 5 ମିନିଟ୍ ପାଇଁ ବାହାରକୁ ଯାଇଥିବେ, ଜଗେଇକି ବସେଇଥିବେ, ତା ହେଇଥାଇପାରେ? ନାଇଁ, ସେଠି କେହି ନଥିଲେ, ସେ ମୁଁ ପୁରା ଟୋଟାଲି ବୁଲେଇ ବୁଲି ଆପଣ ଭିଡ଼ିଓ ଦେଖୁଛି। ମୁଁ ତାକୁ ଦେଖିବି, ମୁଁ ତାକୁ ତଦନ୍ତ କରିବି, ତାଙ୍କ ଏଗେନ୍ଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା। ଏଥିରେ କ'ଣ ଆକ୍ଚୁଆଲି କାର୍ଯ୍ୟାନୁଷ୍ଠାନ ହେବ? ଏଥିରେ କାର୍ଯ୍ୟାନୁଷ୍ଠାନ ଯିଏ ଡିଫଲ୍ଟର ରହିଥିବ, ଯଦି ପଞ୍ଚାୟତ ଏକ୍ଜିକ୍ୟୁଟିଭ ତା କାମରେ ହେଳା କରିଥିବ, ତା ବିରୁଦ୍ଧରେ ଯଥା କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲା ସଦର ସ୍ଥିତ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସମ୍ମିଳନୀରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉଭୟ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ନିର୍ବାଚିତ ପ୍ରତିନିଧିଙ୍କ ଲାଭକ ନୀତି ଯୋଗୁଁ ଅସାଧୁ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଜିଲ୍ଲାର ବିକାଶ ହୋଇପାରୁନାହିଁ, ଯାହାଫଳରେ ଜିଲ୍ଲାବାସୀମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ଜିଲ୍ଲା କଂଗ୍ରେସ
ସଭାପତି ଘାସିରାମ ମାଝି ସୂଚନା ଦେଇଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହୋଇଥିବାରୁ ଏକ ଅଭିଯୋଗ ପତ୍ର ମଧ୍ୟ ଜିଲ୍ଲା ପ୍ରଶାସନକୁ ଜିଲ୍ଲା କଂଗ୍ରେସ ପ୍ରଦାନ କରିଛି। ଯଦି ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାଳକୁ ଘେରାଉ କରାଯିବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି। ଆଜି ଆପଣ ମାଧ୍ୟମରେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ବିଭାଗରେ ଦୁର୍ନୀତି ବସା ବାନ୍ଧିଛେ। ଏ କଥାକୁ ଆପଣମାନେ ଲୋକଲୋଚନକୁ ଆଣିବେ ଏବଂ ଏହାର ନିଦାନ ବାହାର କରିବା ଉଦ୍ଦେଶ୍ୟରେ ଡକାଯାଇଛି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ପଦା ଦୁର୍ନୀତି, ସୁନାପଡ଼ା ସିବିଡି ଓପିଲିପିର ହଳଦି ଦୁର୍ନୀତି, ଛେଳି ଚାଷ ଦୁର୍ନୀତି, ପାଣି ପିଇବା ସପ୍ଲାଏ ଦୁର୍ନୀତି, କୁକୁଡ଼ା ଚାଷ ଦୁର୍ନୀତି ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଆସିଥିବା 20 କୋଟିର ଦୁର୍ନୀତି, କଡ଼ାକନାକ କୁକୁଡ଼ା ପାଇଁ ଆସିଥିବା ଆପଣଙ୍କର କୁରୁମ୍ପୁରୀ ଅଞ୍ଚଳରେ ସେ ଦୁର୍ନୀତି, କେବିକେରେ ବିନା ଟ୍ରେନିଂରେ କରିକରି ଫାଲ୍ସ କରି ଟଙ୍କା ହଡ଼ା କରିଥିବା ଟ୍ରେନିଂ ଦେଇକରି କେବିକେ ଦୁର୍ନୀତି, ତଥା କରୋନା କାଳରେ ବିଭିନ୍ନ ବିଭାଗକୁ ଟଙ୍କା ଆସିଛି, ସେ ଟଙ୍କାକୁ ବାଟମାରଣା ମାରଣା କରିକରି ଆତ୍ମସାତ କରି ସେ ଦୁର୍ନୀତି, ତ ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମରେ। ଶେଷରେ ନଜର ପକାଇବା ପାଣିପାଗ ଖବର ଉପରେ। ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 20 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 21 ଓ 22 ତାରିଖରେ ଅଧିକ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ, ଗାଁ ଭାଁ ବର୍ଷା ହୋଇପାରେ। କିନ୍ତୁ 20 ତାରିଖରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 21 ତାରିଖରୁ ବର୍ଷା ପରିମାଣ ବଢ଼ିପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ପୁରୀରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ବାଦ୍ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧାରେ 2 ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅପଡେଟ୍ 3 କୁ ଏଇଠି ରଖୁଛୁ। ନମସ୍କାର।